ଫୁଲବାଣୀରେ ଜନନୀ ଯନ୍ତ୍ରଣା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ରାସ୍ତା ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚିପାରିନଥିଲା। ଆମ୍ବୁଲାନ୍ସ କର୍ମଚାରୀ ପ୍ରାୟ ଏକ କିଲୋମିଟର ବାଟ ଚାଲି ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ଇତିମଧ୍ୟରେ ରାସ୍ତାରେ ଗର୍ଭବତୀ ଜଣକ କନ୍ୟା ସନ୍ତାନଟିକୁ ଜନ୍ମ ଦେଇଥିଲେ। ଆଜି ବି କନ୍ଧମାଳ ଜିଲ୍ଲାର ଶତାଧିକ ଗ୍ରାମକୁ ସବୁଦିନିଆ ରାସ୍ତାଟିଏ ନାହିଁ। ଗ୍ରାମବାସୀଙ୍କ ଯାତାୟତରେ ବହୁ ଅସୁବିଧା ହେଉଛି। ବିଶେଷ କରି ଏହି ଦୁର୍ଗମ ଅଞ୍ଚଳମାନଙ୍କରେ କିଏ ରୋଗରେ ପଡ଼ିଲେ ଗାଁରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ବାଧ୍ୟ ହୋଇ ଜରୁରୀ ସମୟରେ ରୋଗୀଙ୍କୁ ଦୋଳାରେ ବୋହିକି ନେବାକୁ ପଡ଼ିଥାଏ। କନ୍ଧମାଳ ଜିଲ୍ଲା ପାଇଁ ଏହା ନୂଆ ନୁହେଁ। ଆଜି ପୁଣି ଏଭଳି ଘଟଣା ଚକାପାଦ ବ୍ଲକରେ ଦେଖିବାକୁ ମିଳିଛି। ପସରା ପଞ୍ଚାୟତ ଉଡ଼ାଣସିଂ ଗ୍ରାମର କୈଳାସ କହଁରଙ୍କ ପତ୍ନୀ ସୁମତି ଆଜି ଗର୍ଭ ଯନ୍ତ୍ରଣା ପାଇଥିଲେ। ଆଶା ଦିଦି ସୁନିତା ବେହେରା 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ପ୍ରମୋଦ ସାହୁ, ଡ୍ରାଇଭର ଶିବରାମ ମଲ୍ଲିକ ଏବଂ ଆଟେଣ୍ଡାଣ୍ଟ ମିଥୁନ କହଁର ରୋଗୀଙ୍କୁ ଆଣିବା ପାଇଁ ବାହାରିଥିଲେ। ରାଇପଦା ନିକଟ ପିଟା ମାହାଠାରୁ ଆଉ ଆଗକୁ ଯିବା ପାଇଁ ରାସ୍ତା ନଥିବାରୁ ଗାଡ଼ି ସେହିଠାରେ ଅଟକି ଯାଇଥିଲା। ସେଠାରୁ ଷ୍ଟ୍ରେଚର ନେଇ ଗର୍ଭବତୀଙ୍କୁ ଆଣିବା ପାଇଁ ଆମ୍ବୁଲାନ୍ସ କର୍ମଚାରୀ ଚାଲି ଚାଲି ଯାଇଥିଲେ। ଇତିମଧ୍ୟରେ ଗ୍ରାମବାସୀ ଗର୍ଭବତୀ ସୁମିତ୍କୁ ନେଇ ଘରୁ ବାହାରି ଆସିଥିଲେ। ବାଟରେ ଜଙ୍ଗଲ ଭିତରେ ସୁମିତ୍ ଆଶା ଦିଦିଙ୍କ ସହାୟତାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ସେହି ସ୍ଥାନରୁ ଷ୍ଟ୍ରେଚର ଆଣି ପ୍ରସୂତି ମହିଳା ଏବଂ ନବଜାତକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପରେ ଗାଡ଼ିରେ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଉଭୟ ମା ଏବଂ ସେ ସୁକନ୍ୟା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କୁହାଯାଉଛି। ତେବେ ସୂଚନା ଥାଉ କି ପିଠାମାହାଠାରୁ ଉଡ଼ାଣସିଂ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ନାହିଁ। ବାଟରେ ପଡ଼ୁଥିବା ବୃତଙ୍ଗ ନଦୀ ଉପରେ ପୋଲ ନଥିବାରୁ ଲୋକେ ଏହାକୁ ପାର ହେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ପର୍ଯ୍ୟନ୍ତ ଥିବା ଏକ ମାଟି ରାସ୍ତା ପ୍ରାୟ 20 ବର୍ଷ ତଳେ ନିର୍ମାଣ ହୋଇଥିଲା। ମରାମତି କରାଯାଇନଥିବାରୁ ଏହି ରାସ୍ତା ଓ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ତେବେ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଏ ରାସ୍ତା ପାଇଁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।